ସୁନ୍ଦରଗଡ଼ରେ 5G ସଚିବ ଭିକେ ପାଣ୍ଡିଆନ ଆଜି ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଜାଗା ବୁଲି ଦେଖୁଛନ୍ତି। ଯେମିତିକି ସରକାରୀ ବିଦ୍ୟାଳୟ ସହିତ ଏବେ ବଣାଇରେ ପହଞ୍ଚିଛନ୍ତି, ବାଣେଶ୍ୱରୀ ମନ୍ଦିରରେ 5G ସଚିବ ପହଞ୍ଚିଛନ୍ତି, ଯାହାର ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି। 5G ସଚିବ ଭିକେ ପାଣ୍ଡିଆନ ଆଜି ସୁନ୍ଦରଗଡ଼ରେ ବିଭିନ୍ନ ସ୍କୁଲ ପରିଦର୍ଶନ କରିବା ସହ ଏବେ ବଣାଇରେ ବାଣେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି, ଯାହାର ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି। ସକାଳୁ SSD ବାଳିକା ଉଚ୍ଚ ବିଦ୍ୟାଳୟ ଗସ୍ତ କରିଥିଲେ, ସ୍କୁଲରେ ଛାତ୍ରୀଙ୍କ ସହ ଆଲୋଚନା କରିଥିଲେ, ସ୍ମାର୍ଟ କ୍ଲାସରୁମ୍ ଇ ଲାଇବ୍ରେରୀ ସହ ରୂପାନ୍ତରଣ କାର୍ଯ୍ୟର ଅନୁଧ୍ୟାନ କରିଥିଲେ 5G ସଚିବ। ଏହାପରେ ପଞ୍ଚାୟତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ମଧ୍ୟ ଗସ୍ତ କରିଥିଲେ 5G ସଚିବ। ସ୍କୁଲ ଆନୁଷଙ୍ଗିକ ବ୍ୟବସ୍ଥାର ତଦାରଖ କରିବା ସହ ଛାତ୍ରଛାତ୍ରୀଙ୍କ ସମସ୍ୟା ସମ୍ପର୍କରେ ମଧ୍ୟ ବୁଝିଥିଲେ। ଏବେ ବଣାଇରେ ବାଣେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି 5G ସଚିବ। ଅବନୀ ରଞ୍ଜନ ଆମ ସହିତ ଅଛନ୍ତି, ରାଉରକେଲା ରିପୋର୍ଟର ଯୋଡ଼ି ହୋଇଛନ୍ତି। ଅବନୀ, ୟା ପରେ କ'ଣ କାର୍ଯ୍ୟକ୍ରମ ରହିଛି, ଏବେ ମନ୍ଦିରରେ ପୂଜାର୍ଚ୍ଚନା ଚାଲିଛି? ଦେଖନ୍ତୁ, 5G ସଚିବ ଭିକେ ପାଣ୍ଡିଆନ ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଆସି ଆଜି ଏବେ ବଣାଇରେ ପହଞ୍ଚିଛନ୍ତି, ବାଣେଶ୍ୱରୀ ମନ୍ଦିରରେ ବର୍ତ୍ତମାନ ପୂଜାର୍ଚ୍ଚନା କରୁଛନ୍ତି। କାରଣ ଆଜି ସକାଳୁ ସେ ପ୍ରଥମେ ଯାଇଥିଲେ ଆପଣଙ୍କର ଗୁରୁଣ୍ଡିଆ ଅଞ୍ଚଳକୁ ଗସ୍ତ କରିଥିଲେ, ଗୁରୁଣ୍ଡିଆ ସରକାରୀ SSD ବାଳିକା ବିଦ୍ୟାଳୟକୁ ଯାଇଥିଲେ, ତାପରେ ଆପଣଙ୍କର ସରକାରୀ SSD ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଯାଇଥିଲେ, ସେଠି ଛାତ୍ରଛାତ୍ରୀଙ୍କୁ ଆଲୋଚନା କରିଥିଲେ, ତାପରେ ଆପଣଙ୍କର ପଞ୍ଚାୟତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଯେଉଁଟା ଗୁରୁଣ୍ଡିଆରେ ଅଛି ସେଠି ଯାଇଥିଲେ, ସେଠି ମଧ୍ୟ ଛାତ୍ରଛାତ୍ରୀ ସହିତ ଆଲୋଚନା କରିଥିଲେ। ବର୍ତ୍ତମାନ ବଣେଇ ଗସ୍ତରେ ଆସିଛନ୍ତି ଏବଂ ବଣେଇରେ ପ୍ରଥମେ ବଣେଇର ଶୃଙ୍ଖଳାରେ ଯୋଉ ବିଜୁ ସେତୁ ନିର୍ମାଣ କରାଯାଉଛି ସେ କାର୍ଯ୍ୟର ଅନୁଧ୍ୟାନ କରିଥିଲେ ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ଗୋଟେ ବଡ ନିର୍ଦ୍ଦେଶ ଦେଇଥିଲେ ଯେ କାମ ଭଲ ହବା ଦରକାର ଏବଂ ଏ କଥା ସେ ବିଭାଗ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ତାପରେ ବର୍ତ୍ତମାନ ବାଣେଶ୍ୱର ମନ୍ଦିରକୁ ଆସିଛନ୍ତି ବଣେଇର ମନ୍ଦିର ଏବଂ ଏଠି ସେ ମନ୍ଦିରରେ ନାଇଁ, ବାଣେଶ୍ୱରୀ ମନ୍ଦିରରେ ବର୍ତ୍ତମାନ ପୂଜାର୍ଚ୍ଚନା କରୁଛନ୍ତି 5G ସଚିବ ଭିକେ ପାଣ୍ଡିଆନ। ଆଜି ସକାଳୁ ବିଭିନ୍ନ ଜାଗା ଯାଇ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ରହିଛି ତା'ର ତଦାରଖ କରୁଛନ୍ତି, ରୂପାନ୍ତରିତ ସ୍କୁଲର ଅନୁଧ୍ୟାନ କରିଛନ୍ତି। ଏବେ ବଣାଇ ବାଣେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା ଚାଲିଛି, 5G ସଚିବ ମନ୍ଦିରରେ ଦର୍ଶନ କରି ପୂଜାର୍ଚ୍ଚନା କରୁଛନ୍ତି। ଏହାପରେ ଅନେକ କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବେ, ତଦାରଖ କରିବେ। ଅବନୀ ଅଛନ୍ତି ଆମ ସହିତ, ଲଗାତାର ଆମକୁ ସୂଚନା ଦେଉଛନ୍ତି। ଅବନୀ, ମନ୍ଦିର ଭିତରେ ବର୍ତ୍ତମାନ ପୂଜାର୍ଚ୍ଚନା ପରେ ଏଇଠୁ 5G ସଚିବ କେଉଁ ଜାଗାକୁ ଯିବେ? ଆପଣଙ୍କର ଏଠି ହକି ତାଲିମ କେନ୍ଦ୍ର ସୁନ୍ଦରଗଡ଼ ଜିଲ୍ଲାର 17 ତାଲିମ କେନ୍ଦ୍ର ନିର୍ମାଣ କରାଯାଇଛି, ବର୍ତ୍ତମାନ ଅନୁଧ୍ୟାନ କାର୍ଯ୍ୟକ୍ରମ ରହିଛି। କ୍ରୀଡ଼ା ଭିତ୍ତିଭୂମିର ବିକାଶ ମନ୍ଦିରରେ ପୂଜାର୍ଚ୍ଚନା ସାରି ଫେରୁଛନ୍ତି 5G ସଚିବ ବଣାଇ ବାଣେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା ସାରି 5G ସଚିବ ମନ୍ଦିରରୁ ଦର୍ଶନ ସାରି ପୂଜାର୍ଚ୍ଚନା ବର୍ତ୍ତମାନ ଚାଲିଛି ଏବଂ ଏଠାରେ ସ୍ୱାଗତ କରିବା ପାଇଁ ମନ୍ଦିରର ପୂଜକମାନେ ଏବଂ ପ୍ରଶାସନ ଜିଲ୍ଲା ପ୍ରଶାସନ ମଧ୍ୟ ଉପସ୍ଥିତ ରହିଛନ୍ତି।
पूजा अर्चना चली मंदिर रे आईपीएस सचिव पीके पांड्यान बणाई बाणेश्वर मंदिर रे दर्शन करुछंती पूजा अर्चना करुछंती। आज सकाळु दुईटी स्कूल जाई अनुध्यान करथिले जो रूपांतरित स्कूल सेठी एभली व्यवस्था चली पाठपढ़ा ठू आरंभ कर फाइव टी रे रूपांतरण होगा पर स्कूल समस्त व्यवस्थार अनुध्यान कर पिलामानंक सहित मध्य आलोचना कर फाइव टी सचिव वीके पांड्यान एवं बणाई बाणेश्वर मंदिर रे पूजा अर्चना करुछंती फाइव टी सचिव वीके पांड्यान सीधा चित्र आपण माने देखुछंती बणाई रु बाणेश्वरी मंदिर रे पूजा अर्चना करुछंती फाइव टी सचिव वीके पांड्यान। यापर आहुरी अनेक कार्यक्रम रही विभिन्न उन्नयनमूलक कार्यर समीक्षा करिवे फाइव टी सचिव वीके पांड्यान। सका विभिन्न कार्यक्रम विभिन्न उन्नयनमूलक कार्यर समीक्षा कर स्कूल बुले देखी एवं मंदिर रे पूजा अर्चना सरी पूजा अर्चना सारे फाइव टी सचिव अवनी अच्छा अपडेट नवा अवनी अपडेट सूचना कौन रोच प्रोग्राम कौन कतोटी जगह को आज जी फाइव टी सचिव देखो आगे दिनमान कार्यक्रम रही जिलार विभिन्न ब्लक अंचल को गत कर कार्यक्रम रही जेहेतु आगे किए बर्तन बाणेश्वर मंदिर में आप पूजा अर्चना कर ठाकुर को दर्शन कर सेवायत मान संगे अच्छा स्थानीय कर्मकर्ता जो अच्छे जाठिकार स्थानीय बासिंदा कहतु छात्र छात्री कहतु ये कि बालेश्वर मंदिर आठिकार सेवायत बर्तन से पूजा अर्चना कर मंदिर परिसर में जैसे बालेश्वर मंदिर कथा कह बालेश्वर मंदिर निश्चित भाव में सुप्रीमकोर्ट जिलार एक प्रमुख मंदिर विश्वास रही बर्तमान मंदिर में पूजा अर्चना कर प्रायत पूजा अर्चना सरला सेठार पुणी आहरी विभिन्न जगह को जबार अच्छी दिन तमाम जहाँ आप सूचना दूसरे जे अनेक कार्यर समीक्षा करम रही बहुत बहुत धन्यवाद अवनी समस्त सूचना पाई।